ବରଗଡ଼ ଜିଲ୍ଲା ଭଟଲି ଅତାବିରା ଭେଡ଼େନ ବରପାଲି ବିଜେପୁର ଗାଇସିଲେଟ ତଥା ଅନେକ ଗୁଡ଼ିଏ ଗ୍ରାମରେ ମଙ୍ଗଳବାର ଘୂର୍ଣ୍ଣିଝଡ଼ ସାଙ୍ଗକୁ ବର୍ଷା ଓ ପ୍ରଚୁର ପରିମାଣରେ କୁଆପଥର ମାଡ଼ ହୋଇଥିଲା। ଏହାର ପ୍ରଭାବରେ ଧାନ ଓ ପରିବା ଚାଷ ପ୍ରଭାବିତ ହୋଇଥିଲା। ପ୍ରବଳ ବେଗରେ ପବନ ବହିବାରୁ ଧାନ କେଣ୍ଡା ବିଲରେ ଶୋଇ ପଡ଼ିଥିବା ଦେଖାଯାଇଥିଲା। ରାସ୍ତାକଡ଼ରେ ଗଛଗୁଡ଼ିକ ଢଳି ପଡ଼ିଥିବା ଯୋଗୁଁ ବିଦ୍ୟୁତ ପ୍ରବାହ ଠପ୍ ହୋଇଥିଲା। କୁଆପଥର ମାଡ଼ରେ ଗାଇସିଲେଟ ବ୍ଲକର ଖୁଣ୍ଟପଲ୍ଲୀ ଗ୍ରାମରେ 6 ଗୋଟି ଗାଈଗୋରୁଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ବିଜେପୁର ବିଧାୟିକା ରୀତା ସାହୁ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ଲୋକଙ୍କ ଅସୁବିଧା ବୁଝିଥିଲେ। କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି ସରକାରଙ୍କଠାରେ କିଭଳି ସାହାଯ୍ୟ ମିଳିପାରିବ ସେ ନେଇ ବିଧାୟିକା ଚେଷ୍ଟା କରିବେ ବୋଲି କହିଥିଲେ। ସରକାରଙ୍କଠାରୁ ସମ୍ପୂର୍ଣ୍ଣ ରୂପେ ମୁଁ ସହଯୋଗ କରିବି ବୋଲିକରି ଚାଷୀ ଭାଇମାନଙ୍କ ପାସକୁ ଆସିଛି, ଦେଖାଦେଖି କରିଛି ସବୁ।